କିଷାନ ଭାଷା ଅଛି, ଗୋଣ୍ଡି ଭାଷା ଅଛି, ଭଦ୍ରା ଭାଷା ଅଛି, ଗାଦବା ଭାଷା ଅଛି। ଆମେ 62 ପ୍ରକାର ଆଦିବାସୀ ଆମ ରାଜ୍ୟରେ ବସବାସ କରୁଥିଲେ ମଧ୍ୟ ଆଜିର ଯୁବପିଢ଼ି ଆମେ ଭାଷାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ଯେଉଁ ପୂର୍ବଜମାନେ ରହିଛନ୍ତି, ଯେଉଁ ବୟସ୍କ ଲୋକମାନେ ରହିଛନ୍ତି, ସେଇମାନେ ହିଁ ଭାଷାକୁ ବଞ୍ଚେଇକି ରଖିଛନ୍ତି। ଯେଉଁ ମ୍ୟାଡ଼ାମ କହୁଥିଲେ ଆଉ ସାର୍ କହୁଥିଲେ, ଭାଷା ଯଦି ଜାଣି ନାହିଁ ତ ତାର ପରିଚୟ ନାହିଁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି ନିଜ ନିଜ ଭାଷାକୁ ଆମେ ବଞ୍ଚାଇ ରଖିବା ଏବଂ ଭାଷାକୁ ଆମେ ଶିଖିବା। ଆଜିର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ବଡ଼ ବଡ଼ କଲେଜ ୟୁନିଭର୍ସିଟିରେ ପାଠ ପଢ଼ିଲା ପରେ ସେମାନେ ନିଜ ଭାଷାକୁ ଭୁଲି ଯାଇ ଆଜିର ମାନକ ଭାଷା, ଷ୍ଟାଣ୍ଡାର୍ଡାଇଜ ଭାଷା ଯେଉଁଟା ଆମେ କହୁଛୁ, ଓଡ଼ିଆ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା ଆଡ଼କୁ ସେମାନେ ଗତି କରୁଛନ୍ତି, କିନ୍ତୁ ନିଜ ଭାଷାକୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ଆମେ ସତ ଚେଷ୍ଟା କରିବା, ପାରି ପର୍ଯ୍ୟନ୍ତ ଚେଷ୍ଟା କରିବା ନିଜର ଭାଷାକୁ କେମିତି ଆମେ ବଞ୍ଚାଇ ରଖିବା। ଆଉ ଇଏଲ୍ଆର୍ସି ମଧ୍ୟ ଆମକୁ ବହୁତ ସହଯୋଗ କରୁଛି, ଆମ ଭାଷା କେମିତି ବଞ୍ଚାଇ ରହି ବଞ୍ଚି ରହିପାରିବ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ ହାତକୁ ନେଇଛନ୍ତି। ଗତ ବର୍ଷ ଆମେ ଜୁଲାଇ ମାସରେ ଯେଉଁ ଆସିଥିଲୁ, ଆମର ଯେଉଁ ବିଭିନ୍ନ ଭାଷାରେ 121ଟି ଭାଷାରେ ପ୍ରାଇମର ମଡ୍ୟୁଲ ତିଆରି ହେଇଛି, ସେ ବହି ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ବହି ଗୁଡ଼ାକ ତିଆରି ହେଇଛି। ତା ସହିତ ମଝିରେ ଆମେ ନାଗ ସାର୍ ମୋତେ ଫୋନ୍ କରିଥିଲେ, ଆମକୁ କେମିତି ଗୋଟେ ଡିକ୍ସନାରୀ ତିଆରି କରାଯାଇପାରିବ ସେ ବିଷୟରେ ଆଲୋଚନା କରିବା ପାଇଁ। ତ ଏଇଭଳିଆ ବିଭିନ୍ନ ପ୍ରକାର ପଦକ୍ଷେପ ଇଏଲ୍ଆର୍ସି ମଧ୍ୟ ନେଉଛି। ତେଣୁ ତାଙ୍କୁ ଆମେ ସମସ୍ତ କମ୍ୟୁନିଟି ତରଫରୁ ମଧ୍ୟ ଧନ୍ୟବାଦ ଦେବା କଥା। ତା ସହିତ ଆମର ସଂସ୍କୃତି ମଧ୍ୟ ଆମେ ବଞ୍ଚାଇ ରଖିବା। ଧୀରେ ଧୀରେ ଆମେ ନିଜର ସଂସ୍କୃତିକୁ ଛାଡ଼ି ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଗତି କରୁଛନ୍ତି, ଯାହାଫଳରେ ନିଜର ସଂସ୍କୃତି ମଧ୍ୟ ଲୋପ ପାଇବାରେ ବସିଲାଣି। ତେଣୁ ଯଦି ଆମର ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାର ଅଛି, ତ ହେଲେ ଆମେ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଭାଷା କେମିତି ଶିଖିବା, ଭାଷାକୁ କେମିତି ବଜାୟ ରଖିବା, ନିଜର ପରିଚୟ କେମିତି ସୃଷ୍ଟି କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ତା ସହିତ ସଂସ୍କୃତି ମଧ୍ୟ ବଜାୟ ରଖିବା ଆଉ ପରମ୍ପରା